ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ଆରାଧ୍ୟ, ସମଗ୍ର ମାନବ ସମାଜ ପାଇଁ ତାଙ୍କର ବାର୍ତ୍ତା କେଉଁଠି ନା କେଉଁଠି ସାରା ଦୁନିଆକୁ ନୂଆ ଦିଗ୍ଦର୍ଶନ ଦେଖାଇପାରେ। ସମଗ୍ର ବିଶ୍ୱରେ ଏବେ ଲଢ଼େଇ ମହିଳା ସଶକ୍ତିକରଣକୁ ନେଇକି, ମହିଳାକୁ ଅଧିକାର ମିଳିବା ଦରକାର, ହକ୍ ମିଳିବା ଦରକାର, ସାମ୍ବିଧାନିକ ସୁରକ୍ଷା ମିଳିବା ଦରକାର, ଆଉ ମହିଳାର ଅଧିକାର ସମାଜରେ ଉପସ୍ଥାପିତ ହେବା ଦରକାର, ଆଉ ମହିଳାର ଅଧିକାର ପାଇଁ ପୁରୁଷ ସାଙ୍ଗରେ ଲଢ଼େଇ କରିବାକୁ ପଡ଼େ। ଇଏ ଗୋଟିଏ ବ୍ୟବସ୍ଥା ଏବେ ଫେମିନିଜିମ୍ ନାଁରେ ଦେଖାଯାଉଛି। ରଥଯାତ୍ରା ଖୁବ୍ ପାଖରେ ଅଛି। ଆମ ସାଙ୍ଗରେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ପଣ୍ଡିତଜୀ, କୁହାଯାଏ ଯେ ମହାପ୍ରଭୁ ଯିଏ ଜଗତର ନାଥ, ମା ଲକ୍ଷ୍ମୀଙ୍କ ପାଖରେ ତାଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ପଡ଼ିଥିଲା, ଇଏ କ'ଣ ବାର୍ତ୍ତା ମହାପ୍ରଭୁ ତାଙ୍କ ମାନବୀୟ ଲୀଳା ମାଧ୍ୟମରେ ଜନସାଧାରଣଙ୍କୁ, ମାନବ ଜାତିକୁ ଦେବା ପାଇଁ ଚାହିଁଛନ୍ତି? ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏ ସୃଷ୍ଟି ଈଶ୍ୱରଙ୍କର ସୃଷ୍ଟି, ଜଗନ୍ନାଥ ଏ ସଂସାରକୁ ସୃଷ୍ଟି କରିଛନ୍ତି, ଜଗତର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଏ ସଂସାରରେ ଅନେକ ଜୀବଙ୍କୁ ସୃଷ୍ଟି କରିଛନ୍ତି। କତୋହ ମନୁଷ୍ୟାଣାମ ପ୍ରାପ୍ତମ ସ୍ୱାନି କାର୍ଯ୍ୟାଣି ସାଧେ। ଏ ସୃଷ୍ଟି ଯାହା ଏ ସଂସାରର ସୃଷ୍ଟି ଦେଖୁଛନ୍ତି, ଅଗ୍ନି ବାୟୁ ଜଳ ଆକାଶ ପୃଥିବୀ ନଦୀ ନାଳ ପର୍ବତ, ଏ ସମସ୍ତ ସୃଷ୍ଟି କରି ଯେତେ ଜୀବ ଜଗତ 84,93,999 ଜୀବ ସୃଷ୍ଟି କରିସାରିଲା ପରେ, ତତଃ ମନୁଷ୍ୟାଣାମ ପ୍ରାପ୍ତ ସ୍ୱାନି କାର୍ଯ୍ୟାଣି ସାଧେ। ମନୁଷ୍ୟକୁ ସୃଷ୍ଟି କଲେ ଏବଂ ମନୁଷ୍ୟକୁ ଯେଉଁ ସୃଷ୍ଟି କଲେ ତାଙ୍କର ମନ ସେଇଠି ସନ୍ତୋଷ। ଈଶ୍ୱରଙ୍କର ଯେତେ ସୃଷ୍ଟି ଅଛି, ମନୁଷ୍ୟ ସୃଷ୍ଟି ପ୍ରତି ଯେଉଁ ଦିବ୍ୟ ଶରୀର ଆମେ ପ୍ରାପ୍ତ ହୋଇଛେ, ତାଙ୍କ ସୃଷ୍ଟିର ସର୍ବଶ୍ରେଷ୍ଠ କୃତି। ଏବଂ ଏ ମନୁଷ୍ୟକୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟିଏ ପୁରୁଷ ଗୋଟିଏ ନାରୀ, ଇଏ ଦୁଇ ଭାଗରେ। ସେଥିପାଇଁ ଭଗବାନ ହରପାର୍ବତୀ ରୂପରେ ଲକ୍ଷ୍ମୀନାରାୟଣ ରୂପରେ ପ୍ରକଟ ହୋଇଛନ୍ତି, ହରପାର୍ବତୀ ରୂପରେ ପ୍ରକଟ ହୋଇଛନ୍ତି ମହାପ୍ରଭୁ। ତେଣୁ ପୁରୁଷ ଏବଂ ପୁରୁଷର ପୁରୁଷ ଏବଂ ପ୍ରକୃତି, ପ୍ରକୃତିର ନାୟିକା ହେଲା ନାରୀ ମା। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆପଣ ଯେଉଁ କଥା କହିଲେ, ମହାପ୍ରଭୁ ଆଜି ଭାଇ ଭଉଣୀମାନଙ୍କୁ ସାଥିରେ ନେଇ ରଥଯାତ୍ରା ପାବନ ଯାତ୍ରା କରିବାକୁ ଯାଇଥିବାରୁ ପରିଶେଷରେ ନୀଳାଦ୍ରି ବିଜୟ ଦିନ ସେଠାରେ ଶ୍ରୀମନ୍ଦିର ମଧ୍ୟରେ ଲକ୍ଷ୍ମୀନାରାୟଣ କଳିର ହେବାର ମଧ୍ୟ ନଜିର ରହିଛି, ଏବଂ ମହାପ୍ରଭୁ ମଧ୍ୟ କ୍ଷମା ପ୍ରାର୍ଥନା ମାଗିଛନ୍ତି ଯେ ହେ ସିନ୍ଧୁ କନ୍ୟକେ, ମୁଁ ତୁମକୁ ଛାଡ଼ି, ଏ କ୍ଷେତ୍ର ଛାଡ଼ି ମୁଁ କୁଆଡ଼େ ଯିବି ନାହିଁ। ସେଥିପାଇଁ ସେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି, ଏବଂ ତାଙ୍କର ପ୍ରତିଜ୍ଞାରେ, ତାଙ୍କର କଥାରେ ତାଙ୍କର ମନ ମାଆଙ୍କର ମନ ବୁଝିଛି, ଏବଂ ନୀଳାଦ୍ରି ବିଜୟ ରଥଯାତ୍ରାର ନୀତି କାନ୍ତି ସମାପ୍ତ କରି ରସଦାୟକ ରସଗୋଲା ଦେଇ ମାନଭଞ୍ଜନ କରି ତାଙ୍କୁ ତୃପ୍ତି କରିଛନ୍ତି। ଇଏ ତ ଗୋଟେ କଥା, ଯେଉଁ ବଳରାମ ଦାସ ଯେଉଁ ତାଙ୍କର ଲକ୍ଷ୍ମୀ ପୁରାଣ ଲେଖିଛନ୍ତି, ଏଇ ଯେଉଁ ପ୍ରସଙ୍ଗ ମାନେ ଲକ୍ଷ୍ମୀଙ୍କୁ ଅପମାନ ହେଲା ବୋଲି ସେ ଛାଡ଼ିକି ପଳେଇଲେ, ନାରୀ ଜାତିକି ଏ ସଂସାରରେ ଯଦି କିଏ ସମ୍ମାନ ଦେଇଥାଏ ତେବେ ସନାତନ ଧର୍ମ ଭାରତୀୟ ସଂସ୍କୃତି। ଆଜି ନୁହେଁ, ଆବାହନ କାଳରୁ, ସୃଷ୍ଟିର ପ୍ରଥମ କାଳରୁ ଏ ନାରୀ ସମାଜକୁ ସଦା ସର୍ବଦା ଭଗବାନ ମନୁଷ୍ୟ ଏବଂ ଋଷି ଆଚାର୍ଯ୍ୟ ଋଷିମୁନିଗଣମାନେ ନାରୀ ସମାଜକୁ ଅତ୍ୟନ୍ତ ମହାନ ସ୍ଥାନରେ ନେଇ ରଖିଛନ୍ତି। ଆପଣ ଦେଖନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଯେତେବେଳେ ନବକଳବର ଯାତ୍ରା ହୁଏ ସେତେବେଳେ ଦେବଦାସୀ ଥାନ୍ତି, ଏମିତି ଦେବଦାସୀ ପ୍ରଥା ଲୋପ ପାଇଗଲା, ଦେବଦାସୀ ଥାନ୍ତି, ତାଙ୍କର ସ୍ୱାମୀ ରୂପରେ ସେ ଜଗନ୍ନାଥଙ୍କୁ ଗ୍ରହଣ କରିଥାନ୍ତି। ଏବଂ ଯେତେବେଳେ ନବକଳବର ଯାତ୍ରା ହୁଏ ମହାପ୍ରଭୁଙ୍କର ଦୈନନ୍ଦିନ ଚନ୍ଦର ଲାଗି ସମୟରେ, ପହୁଳ ସମୟରେ ଦେବଦାସୀର ଗାନ, ନବକଳବ ସମୟରେ ଦେବଦାସୀର କର୍ତ୍ତବ୍ୟ,
ଯେତେବେଳେ ଲକ୍ଷ୍ମୀ ନାରାୟଣ କଳି ହୁଏ ସେତେବେଳେ ଲକ୍ଷ୍ମୀଙ୍କର ପ୍ରତିନିଧି ସ୍ୱରୂପ ହୋଇ ଦେବଦାସୀ ମଧ୍ୟ ରହନ୍ତି। ତେଣୁ ଶ୍ରୀ ଏବଂ ବଡ଼ କଥା ହେଲା, ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପୂଜା ପଣ୍ଡା ପୂଜା କରୁଛନ୍ତି, ସେ ସ୍ତ୍ରୀ ରୂପରେ ହିଁ ପୂଜା କରନ୍ତି। ତାଙ୍କର ବେଶ, ତାଙ୍କର ଭୂଷା, ବସ୍ତ୍ରର ପରିଧାନ, ଲୁଗା ପିନ୍ଧିବାର ଯେଉଁ ପରିପାଟି, ତାହା ଏକ ସ୍ତ୍ରୀ ସଦୃଶ୍ୟ ଅଟେ। ସ୍ତ୍ରୀ ନହେଲେ ପୁରୁଷକୁ ଆପଣ ପାଇ ପ୍ରାପ୍ତ ହୋଇପାରିବେ ନାହିଁ। ତେଣୁ ସ୍ତ୍ରିୟା ସମସ୍ତା ମଧିବାସ ଭୂତା ମହାସଲକ୍ଷ୍ମୀ ଧରଣୀ ଧରାଣା ଅନାଦି ଆଦି ପରମାର୍ଥ ରୂପା ତୁମ୍ ବିଶ୍ୱଯୋନି ଶରଣଂ ପ୍ରପଦ୍ୟେ। ତେଣୁ ସଦା ସର୍ବଦା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେ ସ୍ତ୍ରୀ ଲୋକର ସେବା କହିବେ, ଛତିଶା ନିଯୋଗ ଅଛି, ସ୍ତ୍ରୀ ଲୋକର ଗୋଟିଏ ନିଯୋଗ ଦେବଦାସୀ ନିଯୋଗ, ଯାଇକି ସ୍ତ୍ରୀ ଲୋକ ଜାତିର ନିଯୋଗ। ଯେତେବେଳେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ନୀତି ଅନୁଷ୍ଠିତ ହୁଏ, ସେତେବେଳେ ମହାଭୋଇ ବଂଶର ବହୁମାନେ ସେ ନବବ ଗୋପ ବେଶରେ, ଗୌରଣୀ ବେଶରେ ଆସି ଦୁଇଥର ମହାପ୍ରଭୁଙ୍କର ଗୋଟିଏ ନୀତି ହୁଏ, ଲବଣୀ ଖାଇବାକୁ ଦେଇଥାନ୍ତି। ତାଙ୍କର ଘରର ବହୁମାନେ ସେ ଗୌରଣୀ ବେଶ ଧରି ସେ ମହାପ୍ରଭୁଙ୍କୁ ଲହୁଣୀ ଖାଇବାକୁ ଦେଇଥାନ୍ତି। ତ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ସ୍ତ୍ରୀମାନଙ୍କର ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ମନ୍ଦିର ମହାପ୍ରଭୁଙ୍କର, ମନ୍ଦିରର ମାଲିକିଆଣୀ ହେଉଛନ୍ତି ମହାଲକ୍ଷ୍ମୀ, ଛପନ ପ୍ରକାର ବ୍ୟଞ୍ଜନ କରି ଦେଉଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ ହେଉଛି ମହାପ୍ରଭୁଙ୍କର, ସେତେବେଳେ ପ୍ରସଙ୍ଗ ଆସୁଛି, ଯେତେବେଳେ ମହା ରୁକ୍ମିଣୀ କହୁଛନ୍ତି ମୋତେ ଶିଶୁପାଳ ସହିତ ବିବାହ କରିଦେବେ, ଆଉ ବର୍ତ୍ତମାନଙ୍କୁ ମୁଁ କ'ଣ କରିବି, ସେଠି ମା ତାଙ୍କୁ କହିଛନ୍ତି ଯେ ଆଜି ମଙ୍ଗଳ କୃତ୍ୟ, ନିଜର ଇଷ୍ଟଦେବୀଙ୍କ ପାଖରେ ଯାଇ ମନସା କର ଏବଂ ସେ ତତେ ରାସ୍ତା ଦେଖେଇବେ ଏବଂ ତୁ ଈଶ୍ୱରଙ୍କୁ ପ୍ରାପ୍ତ ହେବ। ମାଙ୍କର ସହିତ ସ୍ତ୍ରୀଙ୍କର ମର୍ଯ୍ୟାଦା ଭାରତୀୟ ସଂସ୍କୃତିରେ ତାକୁ ଆମେ ମା ବୋଲି ସମ୍ବୋଧନ କରିଥାଉ। ଗୋଟିଏ ସ୍ତ୍ରୀ, ଗୋଟିଏ କନ୍ୟା ବାଳକନ୍ୟା ରୂପରେ ଜନ୍ମ ହୋଇ ସେ ସ୍ତ୍ରୀ ହୋଇଥାଏ, ଭଉଣୀ ହୋଇଥାଏ, ସେ ବୋହୁ ହୋଇଥାଏ, ସେ ମା ହୋଇଥାଏ, ଜେଜେମା ହୋଇଥାଏ। ମାର ସବଷ୍ଟିଚ୍ୟୁଟ୍ କିଛି ନାହିଁ, ମାର ବିକଳ୍ପ କିଛି ନାହିଁ। ଏବଂ ବଳରାମ ଦାସ ମଧ୍ୟ ତାର ଉଦାହରଣ ଦେଲେ, ଯେତେବେଳେ ଦି ଭାଇ ଯାକ ଚିନ୍ତା କଲେ କଲେ କ'ଣ ହେଲା, ସେ ଯାଇ କେତେବେଳେ ଚଣ୍ଡାଳୁଣି ଘରେ, କେତେବେଳେ କାହା ଘରେ ପଶି ଖାଉଛି, ଇଏ କରୁଛି ସେ କରୁଛି, ତ ତା ଉପରେ ଅଭିମାନ କରି ଚାଲିଗଲେ। ଆପଣ ଦେଖନ୍ତୁ ମହାପ୍ରଭୁ ବଳରାମ ଦାସଙ୍କୃତରେ ଯେଉଁ ଟୀକାରେ ଶ୍ରୀୟା ଚଣ୍ଡାଳୁଣ ପ୍ରସଙ୍ଗରେ ମହାପ୍ରଭୁ ବଳରାମ ଏବଂ ଭଗବାନ ନାରାୟଣ କୃଷ୍ଣ ବଳରାମ ଦି ଭାଇ ଯାକ କେତେ ହଇରାଣ ହେଉଛନ୍ତି। ଯଦି ମହାଲକ୍ଷ୍ମୀ ନ ରହିବେ, ଯେଉଁଠି ବିଷ୍ଣୁ ରହିଥାନ୍ତି ସେଠି ମହାଲକ୍ଷ୍ମୀ ରହିଥାନ୍ତି, ଯେଉଁଠି ମହାଲକ୍ଷ୍ମୀ ରହିଥାନ୍ତି ସେଠି ବିଷ୍ଣୁ ରହିଥାନ୍ତି। ମହାଲକ୍ଷ୍ମୀଙ୍କର ବ୍ୟତିରେକ ନାରାୟଣ କେଉଁଠି ରହିପାରିବେ ନାହିଁ, କାରଣ ବୈକୁଣ୍ଠ ହେଇପାରିବ ନାହିଁ। ସେ ଯେଉଁଠି ବୈକୁଣ୍ଠ ସେଠି ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଉପବେଶନ ହେଲେ, ବିରାଜମାନ କଲେ ସେ ବୈକୁଣ୍ଠ ହେବ। ଆମର ପ୍ରତ୍ୟେକ ଘର ଗୋଟିଏ ଗୋଟିଏ ମନ୍ଦିର, ଏବଂ ସେ ମନ୍ଦିର ଭିତରେ ଲକ୍ଷ୍ମୀ ନାରାୟଣଙ୍କର ଉପସ୍ଥିତି, ଯଦି ବାପା ମା ନାହାନ୍ତି ତେବେ ସେ ଘର କିଛି ନୁହେଁ। ବହୁଟିଏ ସେ ଘରରେ ଅଛି, ସେ ବହୁକୁ ମର୍ଯ୍ୟାଦା ଦେବା ହେଉଛି ଆମର ଅଧିକାର, ଆମର କର୍ତ୍ତବ୍ୟ। ତେଣୁ ଭାରତୀୟ ସଂସ୍କୃତିରେ ମାଆକୁ ଆମେ ଯେମିତି ଆମର ପିଣ୍ଡଦାନ ହୁଏ, ଆମର ପିଣ୍ଡଦାନ ବାପାଙ୍କର ଯଦି ଗୋଟିଏ ପିଣ୍ଡ ହେଲା, ମାଆର ଷୋଳଟା ପିଣ୍ଡ ପୁତ୍ରକୁ ଦେବାକୁ ପଡ଼ିଥାଏ, କାରଣ ମାଆଠୁ ଭଳି ସଂସାରରେ ତ୍ୟାଗୀ ସଂସାରରେ କେହି ନାହାନ୍ତି। ତେଣୁ ଏ ସନାତନ ଧର୍ମ ଆବାହନ କାଳରୁ ଏ ସ୍ତ୍ରୀ ଜାତି ପ୍ରତି ସମ୍ମାନ ଦେଇନି, କେବଳ ତାକୁ ସଂସାରର ସର୍ବଶ୍ରେଷ୍ଠ ସ୍ଥାନରେ ତାଙ୍କୁ ରଖାଯାଇଅଛି। ଶୁଣନ୍ତୁ, ମାନେ ବର୍ତ୍ତମାନର ସମାଜରେ ଦାମ୍ପତ୍ୟ କଳହ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ, ଆଇନ ତ ଅଛି, ଆଇନର ଆଶ୍ରୟ ନେବା, ଆଉ ସୋସାଇଟିରେ ବହୁ ମାତ୍ରାରେ ବିବାହ ବିଚ୍ଛେଦ ବଢ଼ି ଚାଲିଛି। ଏଥିରେ କେଉଁଠି ନା କେଉଁଠି ସମାଜରେ ପୁରୁଷର ଆଧିପତ୍ୟ, ସ୍ତ୍ରୀକୁ ନିଜ ଇଚ୍ଛାରେ ଚଲେଇବାର ଯେଉଁ ମାନସିକତା, ଇଏ ବାଧକ ତିଆରି ହେଉଛି ବୋଲି ସମାଜ ବିଜ୍ଞାନୀମାନଙ୍କର ମତ। କିନ୍ତୁ ମହାପ୍ରଭୁ ତାଙ୍କର ମାନବୀୟ ଲୀଳା ମାଧ୍ୟମରେ
ଏ ଯେଉଁ ସମାଜରେ ଯେଉଁ ସମସ୍ୟା ତିଆରି ହେଇଛି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି? ଆପଣ ତାକୁ କେମିତି ବ୍ୟାଖ୍ୟା କରିବେ? ଦେଖନ୍ତୁ, ଯେଉଁ ସମସ୍ୟା ସବୁ ଦେଖାଯାଉଛି ସ୍ୱାମୀ ସ୍ତ୍ରୀ ଭିତରେ ଏବଂ ଦାମ୍ପତ୍ୟ ଜୀବନର ସୁଖ ବହୁ ଆପଣ ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିବେ, ସମାଜରେ ଦେଖିବେ, ସାଇ ଭାଇ ବନ୍ଧୁ ଦେଖିବେ। ସାମାଜିକ ବନ୍ଧନରେ ଇଏ ଗୋଟେ ସ୍ୱାମୀ ଏବଂ ସ୍ତ୍ରୀ ଗୋଟେ ବୈବାହିକ ଜୀବନ ଯେତେବେଳେ ଆରମ୍ଭ ହୁଏ ସେତେବେଳେ ଆମେ ବିବାହ ବେଦୀରେ ରହି ସଂକଳ୍ପ କରିଥାଉ ଏବଂ ଏଠି ବଡ଼ ସାନ ଭିତରେ ଭେଦଭାବ ନାହିଁ କିଛି। ସ୍ୱାମୀ ବଡ଼, ପୁରୁଷ ବଡ଼, ସ୍ତ୍ରୀ ସାନ, ଏ କଥାର ବିଚାରଧାରା ନଥାଏ। ସ୍ୱ ସ୍ୱ ସ୍ଥାନରେ ସମସ୍ତେ ମହାନ ଅଟନ୍ତି ଏବଂ ଯଦି ଆମ ଭିତରେ ମନମାଳିନ୍ୟ ଘଟୁଛି, ଆମ ଭିତରେ ଭାବର ଆଦାନ ପ୍ରଦାନର ଅଭାବ ରହୁଛି, ଆମେ ତାକୁ ଠିକ୍ ଭାବରେ ବୁଝିପାରୁନେ, ଚଳେଇ ପାରୁନେ। ଯଦି ଆମେ ଗୋଟେ ଆମେ ପୁରୁଷ ଲୋକ, ଆମେ କହିବା ଆମେ ସର୍ବକ୍ଷମ, ସର୍ବଦକ୍ଷତା, ଆମେ ରୋଜଗାର କରୁଛୁ, ଆମେ ପତ୍ର କରୁଛୁ, ତେଣୁ ସ୍ତ୍ରୀ କିବା ପରେ ଆମର ଅଧିକାର ସାବ୍ୟସ୍ତ କରିବା, ତୁ ଘରେ ରହ, ଆମକୁ ଖାଇବାକୁ ଦେ, ଆମେ ତୋ ପାଇଁ ସବୁ କାର୍ଯ୍ୟ କରୁଛୁ। କିନ୍ତୁ ଏ ଭାବଧାରା, ଏ ଚିନ୍ତାଧାରା ସନାତନ ଧର୍ମରେ କେବେ ନଥିଲା, କେବେ ନଥିଲା। ଏହା ଆମର ଏକ ମାନସିକ ବ୍ୟାଧି ଅଟେ, ଏହା ଏକ ମାନସିକ ଦୁର୍ବଳତା ଅଟେ। ମନୁଷ୍ୟ ଯେତେବେଳେ ନିଜକୁ ଦୁର୍ବଳ ଅନୁଭବ କରେ ସେ ତାର ସ୍ତ୍ରୀ ପାଖରେ ପୌରୁଷତ୍ୱ ଦେଖେଇଥାଏ ଏବଂ ତାର ଦୁର୍ବଳତାକୁ ଲୁଚେଇବା ପାଇଁ ସେ ତା ସ୍ତ୍ରୀ ପାଖରେ ଅନେକ ପ୍ରକାରର ସେ ଲୀଳା କରିଥାନ୍ତି। କିନ୍ତୁ ଗୋଟିଏ ସ୍ୱାମୀ ଗୋଟିଏ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିର୍ଣ୍ଣା ଚତୁର୍ଦ୍ଧା ବିନିଯୋଗ କାଳେ, ଗୋଟିଏ ଶକ୍ତି। ଏବଂ ଯେତେବେଳେ ଆପଣ ଦେଖିବେ ଭଗବାନଙ୍କର ଯେତେବେଳେ ଲୀଳା କରୁଛନ୍ତି, ଭଗବାନ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଲୀଳାର ଗୋଟିଏ ସନ୍ଦେଶ ମାନବ ସମାଜକୁ ଦେଇଥାନ୍ତି। ଲକ୍ଷ୍ମୀନାରାୟଣ କଳି ହେଉ, ମହାପ୍ରଭୁଙ୍କର ରଥଯାତ୍ରା ହେଉ, ରଥଯାତ୍ରାରେ ମହାପ୍ରଭୁ ଆସୁଛନ୍ତି, ଭଉଣୀଙ୍କୁ ସ୍ତ୍ରୀଙ୍କୁ ଛାଡ଼ି ଦେଇ ଆସିଲେ, ଭଉଣୀଙ୍କୁ ସାଙ୍ଗରେ ନେଇକରି ଆସିଲେ, ତେଣୁ ତାଙ୍କ ଭିତରେ ଆମେ କଥାକାରମାନେ, ଶାସ୍ତ୍ରକାରମାନେ, ଆଲୋଚକମାନେ ତାକୁ ବିଭିନ୍ନ ପ୍ରକାରର କଥା ମାଧ୍ୟମରେ ଉପସ୍ଥାପନ କଲୁ। ମହାପ୍ରଭୁ କିନ୍ତୁ କେବେ କଳହ କରନ୍ତି ନାହିଁ, ସେ ଭଗବତୀଙ୍କୁ ସେ ଆଦର କରନ୍ତି ଏବଂ ଆଦରର ସୁସମ୍ମାନର ସହିତ ତାଙ୍କୁ ଅଧର ଚୁମ୍ବିତ ଆଜ୍ଞାମାଳ ମଧ୍ୟ ପ୍ରଦାନ କରନ୍ତି। ଏଠି କଳିର କୌଣସି ବାସନା ହିଁ ନାହିଁ, କଳି ହେଉଛି ଏଠି ହେଉଛି ପ୍ରେମର ସୂଚକ, ଭାବନାର ସୂଚକ, ଆନନ୍ଦର ସୂଚକ, ସ୍ନେହର ଭାବର ଆଦାନ ପ୍ରଦାନର ଗୋଟିଏ ଚିନ୍ତାଧାରା। ତେଣୁ ସ୍ତ୍ରୀ ଜାତି ପ୍ରତି ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି, ସଦା ସର୍ବଦା ଆପଣ ଦେଖିବେ ରଥ ଉପରେ ଅଷ୍ଟ ସଖୀମାନେ ରହିଥାନ୍ତି, ଦେବତାମାନେ ତ ରହିଥାନ୍ତି, ଋଷିମୁନିମାନେ ରହିଥାନ୍ତି, ସମସ୍ତ ପଶୁ ପକ୍ଷୀ ଜୀବ ଋଷି ମଣ୍ଡଳ ସମସ୍ତ ରହିଥାନ୍ତି, ତା ଭିତରେ ମଧ୍ୟ ଅଷ୍ଟ ସଖୀ ଦୁଇ ପାଶେ ଚାମର ଆଲୋଟ ଚାମର ସେବା ଆଣି ରଖିଥାନ୍ତି। ଦୁଇ ଅଷ୍ଟ ରଥର ଚତୁଃପାର୍ଶ୍ୱରେ ରଥର ଯେଉଁ ଚାରିପଟେ ଆଠ ଗୋଟି ସଖୀ ଛିଡ଼ା ହୋଇଥାନ୍ତି, କିଏ ଆଲୋଟ କରେ, କିଏ ବ୍ୟଞ୍ଜନ କରେ, କିଏ ମୃଦଙ୍ଗ ବଜାଏ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯଦି ସ୍ତ୍ରୀ ଲୋକ ନାହିଁ, ତାର ହୁଳହୁଳି ଶବ୍ଦ ନାହିଁ, ତେବେ ସେ ଅମଙ୍ଗଳ ନାଶକାରୀ, ଯେତେ ଅମଙ୍ଗଳ ବାଧା ବିଘ୍ନ ଆସେ ଗୋଟେ ସ୍ତ୍ରୀ ଲୋକର ହୁଳହୁଳି ଶବ୍ଦରେ ସେ ଅମଙ୍ଗଳ ଦୂରୀଭୂତ ହୋଇଥାଏ, ମଙ୍ଗଳ ପ୍ରଦାୟନ କରିଥାନ୍ତି। ଏବଂ ମହାଲକ୍ଷ୍ମୀ ବୋଲି କହିଲେ ମହାଲକ୍ଷ୍ମୀ ଯେଉଁଠି ଥାନ୍ତି ସେଠି ସୁଖ ଶାନ୍ତି ସମୃଦ୍ଧ ବିରାଜମାନ କରିଥାଏ। ତେଣୁ ମହାଲକ୍ଷ୍ମୀଙ୍କର ସେହିପରି ବିଚାରଧାରା ମନୁଷ୍ୟ ସମାଜ ପ୍ରତି ଭଗବାନ ଜଗନ୍ନାଥଙ୍କର ଯେଉଁ ନିର୍ଦ୍ଦେଶ, ଯେଉଁ ଦର୍ପଣ ଦେଖେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ସଦା ସର୍ବଦା ସେ ସ୍ତ୍ରୀ ଜାତି ପ୍ରତି ସମ୍ମାନ ଦେଖେଇ ନାହାନ୍ତି, ତାକୁ ଆଚରଣରେ ହିଁ ପ୍ରଦର୍ଶିତ କରିଛନ୍ତି। ଏବଂ ଭାରତୀୟ ସଂସ୍କୃତିରେ ଆର୍ଯ୍ୟ ମୁନିଋଷିଗଣମାନେ ମଧ୍ୟ ସ୍ତ୍ରୀ ଜାତି ପ୍ରତି ଅନେକ ସମ୍ମାନ ଦେଖେଇଛି। ଆଧୁନିକ ଯୁଗରେ ଯୁବକ ପିଢ଼ିମାନେ ସେ ଭାବଧାରା, ସେ ଚିନ୍ତାଧାରାରୁ ବହୁତ ଦୂରେଇ ଯାଉଛନ୍ତି। ସେ ଯେଉଁ ଗମ୍ଭୀର ଚିନ୍ତାଧାରା, ବୈବାହିକ ଜୀବନର ଯେଉଁ ବାସ୍ତବିକ ରୂପରେଖ, ବାସ୍ତବିକ ଚିନ୍ତାଧାରା, ସେ ଚିନ୍ତାଧାରାରୁ ଦୂରେଇ ଯାଇ ଆମେ ଭୌତିକ
सामाजिक शारीरिक सुख को ही केवल आम अंगीकार कलु अर्थ पछरे गोड़ेलु आम बाहालु आम स्त्री उपर आमर समस्त बल प्रयोग कलु तु धन दे तु रत्न दे तु आम या करे सते कि से आमर नौकराणी सते कि आम किणी आनीचे ना से हूचे संसार सृष्टि करिवार से होती मूल बीज स्वरूप आटन स्त्री तेणु चंडी ने कहले स्त्रिया समस्ता मधिभास भूता महासलक्ष्मी धरणी धराणा अनादि आदि परमार्थ रूपा तुम विश्वजोनी शरणम प्रपद्ये तेणु तांकु से होती ए संसार सर्वश्रेष्ठ ईश्वर अवदान कहीं जिते जहा हौ स्त्रीर मान गोटे मार से केते प्रकार भागरे संसार अवतीर्ण होउछि गोटे कन्या रूप से सृष्टि होउछि ततपरे गोटे से बहु होउछि गोटे झियो होउछि गोटे घरर बहु होउछि गोटे घरर माँ होउछि गोटे घरर फेरे जेजेमा होउछि केते प्रकारर भागस्तर देई से गति करि ए संसार को गोटे सूतरे बांधिकी रखिछि घर बोली कहिले कहा को बुझाए घरणी की ही बुझाए जोठी घरणी नाही सेठी घर नाही जोठी महालक्ष्मी नहांती सेठी घर नाही तेणु जेतबेले महाप्रभु पळी आसंती सेतबेले मां मध्य बड़ा व्यस्त हुवंती सेथिपई भगवती मोहचूर्ण प्रयोग करिछंती गोटे स्त्री रे मध्य सेतिक कर्तव्य अछि स्वामी प्रति गोटे स्त्री रे जतिक कर्तव्य स्वामी प्रति अछि गोटे स्वामीर मध्य सेतिक कर्तव्य स्त्री प्रति अछि तेणु परस्पर भितर ये मनमालिन्य घटि जाए मु बड़ तार अधिकार सब्यस्त करे सेतबेले कलह सृष्टि हुए सेतबेले विचारधारा बदली जाए सेतबेले चिंताधारा बदली जाए जहाँ फळरे मनुष्यर घर बिली आउ किछि आमे चिंता करूने अर्थ सर्वस्व आमे हे जाइछे वर्तमान से अर्थ को धरी ही अर्थ संचन्ति जेते प्राणी केवल दुख परिमाण तेणु केवल अर्थ सर्वस्व ही स्वार्थ सर्वस्व ही आम जदि गोटे स्त्री को गोटे नारी को आम से दृष्टि देखा ताको भोग करवा ता प्रति अन्याय करवा ता प्रति अनीति करवा ता प्रति तार मर्यादा दबा नहीं तेरे भारतीय संस्कृति जगन्नाथ संस्कृति रे तार मूल्यबोध किसी रही ना मैंने जमी जगन्नाथ संस्कृति रे मैंने कहुई जो बलराम दास कही जे लक्ष्मी गले श्रीया चंडाळणी घर को हुए तो से समय आशा करा जाउथिला जे से माने पसंद नथिला सेटा बड़ भाई बलदेव जी जहाँ बलराम दास बड़ भाई ये अच्छा घर रहूटा घर से चिंताधारा बलराम दास दांडी राम आम जो श्रीया चंडाळणी प्रसंगर कथा जे गोटे घर रहू का किसी नजाणी गोटे चंडाळणी घरे जा से प्रवेश करे खाऊ पिऊँची ता घरे बसुची तो ये कथा को बलराम ताकु हजम कर पारे ना जमी आपण घर गोटे पर आपणकर बहु आज का आपणकर बिना निर्देश रे बिना आदेश रे का घर को पड़ेला कौन से घरे खाई पी कर आसला चिंता कला तो आपण ताकु हजम कर पारे ना तो विविध प्रकार समालोचना शुणा को पड़ा सामाजिक समालोचना मध्य सुनिया को पड़ा ए समाज मध्य एपरी समाज कौन से कथा को बुझी न सुझी समालोचना करिबा द्वारा स्त्री के मध्य अपमान हला तेणु महाप्रभु एपरी ये कले जेतबले महालक्ष्मी की तोड़ी देले कले जा तू एपट सेपट घरे आ घरे ता घरे पशु तेणुकर तंक भितर कलह सृष्टि हला मानसिक कलह सृष्टि हला दुई भाई बाक एकुटिया हले खाइबे किमिति पीबे किमती कौन करिवे तेणु महालक्ष्मी कृपा हले ही ये अग्नि जली उठे जो थे आम पाक करुचे रोसे करुचे महालक्ष्मी कृपा हले व्यंजन विविध प्रकार सुस्वादुकरण होता है चूली लगौंती चूली जलुनी भात बसौंती तोफार आसुनि भे जाऊँ तो विविध प्रकार असुविधा भितर से भोग कले एवं शेषे जाणिले जे यही कर्म सकाशे गोटे स्त्री को अपमानित करिबा द्वारा लाछित करिबा द्वारा मानसिक जंत्रणा दवा द्वारा जे आमे एतिकी कष्ट भोगिबा को पड़िला रे समाज
स्त्री जाति को सदा सर्वदा सम्मान दिए एवं तार सम्मान रक्षा हेले भारतीय संस्कृति सम्मान रक्षा हे कूल सम्मान रक्षा हे गोटे स्त्री को पांडव मान उपस्थित रणांगन जोबले जौथ खेल एपरी अपमान करागला जहार परिणति महाभारत युद्ध रु आपण मैंने देखिपे तेणु गोटे स्त्रीर अभिशाप गोटे स्त्रीर असंत जो घरे गोटे स्त्री कांदु थाए मनु कहते जो घरे गोटे स्त्री सदा सर्वदा कांदु थाए दुखरे थाए से घर केवे घर ही रही न थाए से नर्क सदृश ही थाए एवं ईश्वर से घर भितर केवे प्रवेश करते ना एवं जो घरे गोटे स्त्री सर्वा सब खाइबा बड़ कथा नुहे पिंधिबा बड़ कथा नुहे मेन मुख्य होउछि भाव प्रेम श्रद्धा सम्मान एवं जदि रही थाए गोटे स्त्री जाति प्रति से घर उन्नति होता है से घर अमंगल नाश होता है मंगल प्रदान करती देवता माने से घरे बास करती ऋषि मुनि पितृलोक माने आशीर्वाद करती आज पिंड बढ़ा हे पितृश्राद्ध हम पिंड बढ़ा हे किए पिंड आणव रोषे करीब किए ना धर्मपत्नी पिंड रोषे करे एवं पिंडपत्र धर्मपत्नी आनी पिंडपत्र से रोषे कि देवे पाक को देवे एवं पुत्र ताहा पिंड करी पितृलोक प्रदान करीब जेतबले गल्प फल्गु नदी तटे भगवान सीता था पंचपांड आमर रामचंद्र जातबले संध्या हो जाऊँगी सेतबले मध्य संध्या को देखी माँ सीता बाली रे पिंड करी पितृलोक देते पितृलोक जदि पुत्र पिंड दे पारुनी स्त्री मध्य निजर पितृलोक उद्देश्य पिंड दान कर तार प्रत्येक क्षेत्र रे ए भारतीय संस्कृति सनातन धर्म संस्कृति नारी जाति को एतिक सम्मान कौ स्तर रे प्रत्येक स्तर रे नारी मानंकर सम्मान ए आर्य सनातन धर्म जगन्नाथ संस्कृति रे सदा सर्वदा नित्य रही आसी एवं आम मानंकर आधुनिक समाज रे आम निजक अत्यंत शिक्षित अत्यंत ज्ञानी अत्यंत जानिबार देखे आमर सामाजिक चलनी आमर सामाजिक विचारधारा आमर परिवार जदि स्त्री लोकटी आज दुर्बल हो जाऊँगी स्त्री लोक प्रति अत्याचार हो स्त्री लोक प्रति अन्याय हो से घर से संसार से राष्ट्र से देश से जाति ताकु समाज केवे क्षमा करना निश्चित भाव में जमीती पंडित रथ शर्मा आमको बुझेले जे श्रीमंदिर महाप्रभु श्रीजगन्नाथ तांकर मानवीय लीला माध्यम रे महिला को स्त्री को घर स्त्री लोक केमिति सम्मान दिया जाए एवं जुग जुगरु हिंदू संस्कृति रे सनातन संस्कृति रे महिला मानंकु सम्मान दबार जो परंपरा अच्छी ये महाप्रभु श्रीजगन्नाथ तांकर मानवीय लीला माध्यम रे मानव समाज आगरे ए आदर्श कोठी ना कोठी उपस्थापित करबा पई चाहिचंती आमर विश्वास महाप्रभु जो महाबार्ता दौंती मानव जाति ग्रहणीय हम पंडित रथ शर्मा आप प्राजल भाव में बुझेले बहुत बहुत धन्यवाद।